ମୁଁ ବହୁତ ହି ଓଭରୱେଟ୍ ହେଇଯାଇଥିଲି, ସେଟା ଜଷ୍ଟ ଡ୍ୟୁ ଟୁ ମାଇ ପ୍ରେଗନେନ୍ସି, ମୁଁ କିଛି ମୋ ହାତରେ ନଥିଲା, ଏଟା ନ୍ୟାଚୁରାଲ ପ୍ରୋସେସ୍, ଗୋଟେ ଓଭରୱେଟ୍ ହେଇଯିବାଟା, ସେଇଟାକୁ ଆପ୍ରିସିଏଟ୍ କରନ୍ତୁ କି ଗୋଟେ ପ୍ରେଗନେନ୍ସିରେ ଜଣେ କାମ କରିପାରିଛେ। ଯେଉଁମାନେ ଏମିତି ମାଳା ଜପୁଛନ୍ତି ଯେ ଅଲିଉଡ଼ରେ କଣ୍ଟେଣ୍ଟ ନାହିଁ କଣ୍ଟେଣ୍ଟ ନାହିଁ, ଯେଉଁମାନେ ଏ ମାଳା ଜପୁଛନ୍ତି ସେମାନଙ୍କର ମୁହଁ ବନ୍ଦ କରିପାରିବେ ଏ ସିନେମା? ନିଶ୍ଚିତ ରୂପେ ଅଲରେଡ଼ି ବନ୍ଦ ଯଦି ନା କରିଥାନ୍ତା ତାହେଲେ ଏଇ ସରି କହିକି ସେମାନେ ସେମାନେ ନିଜେ ମାନେ ପ୍ରଚାର କରୁଛନ୍ତି କି ସିନେମାଟା ଦେଖିବା ଉଚିତ, ସେଥିପାଇଁ ଖୁସି ଲାଗୁଛି। ଆଉ ଯେଉଁମାନେ କହୁଛନ୍ତି କି ମୁଁ ବହୁତ ହି ଓଭରୱେଟ୍ ହେଇଯାଇଥିଲି, ସେଟା ଜଷ୍ଟ ଡ୍ୟୁ ଟୁ ମାଇ ପ୍ରେଗନେନ୍ସି, ମୁଁ କିଛି ମୋ ହାତରେ ନଥିଲା, ଏଟା ନ୍ୟାଚୁରାଲ ପ୍ରୋସେସ୍, ଗୋଟେ ଓଭରୱେଟ୍ ହେଇଯିବାଟା, ସେଇଟାକୁ ଆପ୍ରିସିଏଟ୍ କରନ୍ତୁ କି ଗୋଟେ ପ୍ରେଗନେନ୍ସିରେ ଜଣେ କାମ କରିପାରିଛେ, ସେଇଟା ସେ ସପୋର୍ଟ ମୋ ଫ୍ୟାମିଲି ପରିବାର ମୋତେ ସେ ସପୋର୍ଟ କରିଛନ୍ତି, ଆଉ ଆପଣମାନେ ଆମ ପରିବାର କ୍ୟାରେକ୍ଟର ତ ସେୟା ଥିଲା, ଗୋଟେ କଲେଜର ପ୍ରିନ୍ସିପାଲ ଆଉ ଏମିତି ତ ମାନେ ଲୁକ୍ ହିସାବରେ ମୁଁ ତ ଅଡିଏନ୍ସ କହିବି ମାନେ ଠିକ ହିଁ ଥିଲା। କହୁଛି ଆମର ବି ଏକ୍ସଟେଣ୍ଡେଡ୍ ପରିବାର କିଏ ଏଇ ଯେଉଁମାନେ ଦେଖୁଛନ୍ତି ତାଇ ନା। ଆଜ୍ଞା ମୁଁ ଯଶପୁର ରାକେଶ କହୁଥିଲି। ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି, କଥା ହୁଅନ୍ତୁ। ଆଜ୍ଞା ଆଜ୍ଞା ନମସ୍କାର, ଆଜ୍ଞା ଝୁଲିକ ମ୍ୟାଡମ, ଆଜ୍ଞା ସାର ନମସ୍କାର। ନମସ୍କାର ନମସ୍କାର। ଆଜ୍ଞା ମୁଁ କଣ କହୁଥିଲି କି ଆଜ୍ଞା ମୋ ବାପା ଆଜ୍ଞା ଖରାପ ଆଜ୍ଞା ହେଲା ଆଜ୍ଞା ଦିଲ୍ଲୀ ଟିକେ ଆସିବା ପାଇଁ ଆଜ୍ଞା ଆମ ସୁଶିଲା ଯିଏ ପ୍ରଫୁଲ୍ଲ ଆଜ୍ଞା ତାଙ୍କ ସହିତ ବି କଥା ହେଇଥିଲି। ଆଜ୍ଞା ଲାଇନ୍ରେ ମତେ ଟିକେ ଛାଡ଼ୁ କି ହାଉସ କିପିଂ କହୁଥିଲେ ଆଜ୍ଞା ଟିକେ ରଖେଇ ପାରିବେ କି ଆଜ୍ଞା ଖାଇବାକୁ ବି ମୋ ଘରେ ଏବେ ଟଙ୍କା ଦେଇକି ଜାଣି। ଓକେ ବହୁତ ବହୁତ ଧନ୍ୟବାଦ। ଯେମିତିକି ବହୁ ଜଣ ଇଚ୍ଛା କରିଥାନ୍ତି, ତାଙ୍କର ଯେଉଁ କଥା ଥିଲା ଯେ ବହୁ ଜଣ ଇଚ୍ଛା କରିଥାନ୍ତି ଏଇ ଇଣ୍ଡଷ୍ଟ୍ରିକୁ ଆସିବାକୁ, କିନ୍ତୁ ପାରିବାରିକ ସମସ୍ୟା ଥାଏ ଯେଉଁଥିପାଇଁ କି ସେମାନେ ଆସିପାରନ୍ତିନି, ତ ସେମିତି ସେ ଗୋଟେ ଚାକିରି ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ନିଶ୍ଚିତ ରୂପେ ଆପଣ ଆସନ୍ତୁ ଆମର ୱେବସାଇଟ୍ରେ ଯାଆନ୍ତୁ, ସେଠି ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ସେଠି ଫୋନ୍ କରନ୍ତୁ, ଫୋନ୍ କରିକି ମୁଁ ସେଠି ଅଫିସରେ ରହିବି, ଆସନ୍ତୁ ଆମେ ସେଠି କଥା ହେଇଯିବା। ଆଜ୍ଞା ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମଙ୍କର ଏଇ ପଦଟିଏ କଥା ମୋତେ ଲାଗୁଛି ଯେ ତାଙ୍କୁ ଭାରି ଖୁସି ଦେଇଥିବ। ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ଚାହିଁଲେ ଆସିପାରିବେ ମ୍ୟାଡ଼ାମଙ୍କ ଅଫିସକୁ ଏବଂ କଥା ହେଇପାରିବେ। ଏ ଫିଲ୍ମରେ ପ୍ରତ୍ୟେକ କ୍ୟାରେକ୍ଟର ଆଜ୍ଞା ଭାରି ଇମ୍ପୋର୍ଟାଣ୍ଟ, ଆଜ୍ଞା ସୁଭାଶିଷ ହଉ କି ପିଣ୍ଟୁ ନନ୍ଦ ହଉ, ବବି ମିଶ୍ର, ଆଜ୍ଞା ଇଲୁ ବ୍ୟାନର୍ଜୀ, ଲୋହିତ ଅକ୍ଷୟ, ମୁସ୍କାନ, ଧାରିତ୍ରୀ ଖଣ୍ଡୱାଲ, ବାପି ବାବୁ, ଗୁଡ୍ଡୁ, ଅମର, ପ୍ରତ୍ୟେକଟା କ୍ୟାରେକ୍ଟର ସେମାନେ ତାଙ୍କର ହାର୍ଟ ଆଣ୍ଡ ସୋଲ୍ ଦେଇକି କାମ କରିଛନ୍ତି ବହୁତ ବଢ଼ିଆରେ। ମୁଁ ତ କହିବି ଦେ ୱେର୍ ଜଷ୍ଟ ଆଉଟ୍ ଅଫ୍ ବକ୍ସ।